ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି କାରଣ ମୁଁ ଏବେ କଟକ ଆସିଛି ମୋ ଘରକୁ। ଯେତେ ଯେଉଁଠି ଭଲରେ ଥିଲେ ବି ଘରେ ଯେଉଁ ଶାନ୍ତି, ଘରେ ଯେଉଁ ଆନନ୍ଦ, ସେଇଟା ଆଉ ଯେଉଁଠି ଥିଲେ ବି ମିଳିବନି। କାରଣ ମାନେ ଘରକୁ ଆସିବା ଆଗରୁ ମୋତେ ପାଞ୍ଚ ଦିନକୁ ନିଦ ହୁଏନି, କିନ୍ତୁ ବାକି ମୋତେ ଘରେ ଘରକୁ ଯିବି। ଘରର ଯେଉଁ ମାନେ ତୁ ଶୋ ନଶୁ ଯାହା ପଶୁ କର, ଘରେ ଆସିଲେ ଯେଉଁ ଆନନ୍ଦ ବାପା ମାଆକୁ ଦେଖିଲେ ସେ ଆନନ୍ଦ ଆଉ କେଉଁଠି ମିଳିବନି। ଯେତେ ଥାଉ ଶାନ୍ତିରେ ଥାଉ ଯେଉଁଠି ଥାଉ, ଘରର ମାନେ ଗୋଟେ ଅଲଗା ପ୍ରକାର ପରିବେଶ, ଅଲଗା ପ୍ରକାର ଗୋଟେ ଖୁସି ଥାଏ। ତ ମାଆ ସେ ଘରେ ପହଞ୍ଚିଛି ମୋ କଟକରେ, ଆଣିଥିଲେ କଟକ ମୋ ଘର। ମୁଁ ସବୁ ଭିଡ଼ିଓ ପ୍ରାୟ ସେୟାର କରୁଛି ମୋ ଘର ହେଲା କଟକରେ। ତ ଆସିବାର କାରଣ ହେଲା ମୁଁ ଟିକିଏ ଆଗରୁ ପଳାଇ ଆସିଛି, ମାମି ପାଖରେ ରହିବୁ ଦୁଇ ଦିନ, କାରଣ ମୁଁ କେବେ ଘରକୁ ଆସିପାରୁନି, ପିଲା ଛୁଆଙ୍କ ଜଞ୍ଜାଳ ସେପଟେ ରହିଯାଉଛି, ବାପା ମାଆ ଗୋଟେ ଟାଇମ୍ ଦେଇପାରୁନି। ଗୀତ କରିବାନି କମ୍ ସେ କମ୍ ଦେଖିଲେ ସେ ଖୁସି ହେବେ, ସେଥିପାଇଁ ଦୁଇ ଦିନ ଘଣ୍ଟେ ଆସିକି ରହିଲି କମ୍ ସେ କମ୍। ଗୋଟେ ଦେଢ଼ ଦିନ ହେବ, ଦୁଇ ଦିନ ବି ନାହିଁ, ଗୋଟେ ଦିନ ଆଗରୁ ପଳାଇ ଆସିଥିଲି ଟିକିଏ ଦେଖିଦିଏ ବାପା ମାମିକି। ତ ଆସିବା କାରଣ ହେଲା ମୋର କଟକକୁ ଏବେ ସ୍ପେଶାଲି, ଯେ ମୋ ବଡ଼ ପିଇସୀ ଶାଶୁ ଯିଏ ତାଙ୍କ ପୁଅର ମ୍ୟାରେଜ୍, ବଡ଼ ପୁଅର ମ୍ୟାରେଜ୍ ଅଛି କଟକରେ, ଆଉ ଝିଅ ଘର ହେଲା କେନ୍ଦ୍ରାପଡ଼ା। ତ ତାଙ୍କର ଆଜି ହେଲା ମ୍ୟାରେଜ୍, ସେଥିପାଇଁ ମୁଁ ସକାଳୁ ସକାଳୁ ଦେଖନ୍ତି ହେଲେ ମୋ ମ୍ୟାରେଜ୍ ଗେଟ୍ ଅପ୍, ମାନେ ମୁଁ ହେଲି ବଡ଼ ବୋଉ ଘରର ଯେହେତୁ, ତ ପାଣି ତୋଳା ତୋଳି ଦିଅ ମଙ୍ଗଳା ସବୁ ମୋତେ ହିଁ କରିବାକୁ ପଡ଼ିବ। ତ ଏବେ ସକାଳ ସାତଟାରୁ ମୁଁ ଦେଖନ୍ତି କୁହୁଡ଼ି କେମିତି ପଡ଼ିଛି, ସକାଳ ସାତଟାରୁ ମୁଁ ଛଅଟା ନାହିଁ ତ ମୁଁ ପାଞ୍ଚଟା ଅଧରେ ଉଠି ରେଡ଼ି ହେଇସାରିଲି, ଖାଲି ଅନେଇଛି ସେ ଆଡ଼େ ଗାଡ଼ି ପଠେଇଲେ ମୁଁ ଖାଲି ଯିବା କଥା, ଏଠି ବସିଛି। ତ ଆଜି ହେଲା ତାଙ୍କ ବଡ଼ ପୁଅ ରଞ୍ଜନର ମ୍ୟାରେଜ୍ ଅଛି, ତ ଆଜି ମୁଁ ଯିବି ମୋ ବଡ଼ ପିସାକୁ କେମିତି ଦେଖିବି, ବଡ଼ ପିସାଙ୍କୁ ବି ଦେଖିବି, ପିସା ଶ୍ୱଶୁର ମାନେ ଆଙ୍କର ମାନେ ମୋ ହବିଙ୍କର ପିସା ଆଉ ପିସି, ତ ତାଙ୍କ ପୁଅର ଆଜି ମ୍ୟାରେଜ୍ ଅଛି, ତ ଯିବା ତାଙ୍କୁ ମୁଁ ଦେଖିବି ସେ କେମିତି କ'ଣ ମ୍ୟାରେଜ୍ କ'ଣ କ'ଣ ହେବ, ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପହଞ୍ଚିଗଲେ ସେ ପିସା ସୁଖରେ ହେଲେ ସେଠି କିଛି କହିହେବନି, କାରଣ ତାଙ୍କ ମଙ୍ଗନ ହାଣ୍ଡି ବସିବ, ସେଥିପାଇଁ ବାଜା ମାଳ ସବୁ ଚାଲୁଛି ବଜାବଜି, ହେଲେ ମୋତେ ଟିକିଏ ଫ୍ରି ମିଳିବ, ଟିକିଏ ବାଜା ଫାଜା ବନ୍ଦ ହେବ, ସେତେବେଳେ ମୁଁ କିଛି ଭିଡ଼ିଓ କରିବି ଆଉ କିଛି ବ୍ଲଗିଂ କରିପାରିବି। ତ ସେପର୍ଯ୍ୟନ୍ତ ଟିକେ ନାକୁ ଆପଣ ୱେଟ୍ କରନ୍ତୁ, ଏଇଠି ହେଉଛି ବାହାଘରେ। ଯଦି ବାଟରେ ହବ କିଛି ରେକର୍ଡିଂ କରିପାରିବି, ଯଦି ନ କରିପାରିବି ନାହିଁ, ତ ଏଠି ଦେଖିଛନ୍ତି ଗୋଟେ ନ୍ୟୁ ଲୁକ୍ରେ ମୁଁ। ସବୁ କାମ ତ ହେଇଗଲା, ପାଣି ତୋଳା, ମଙ୍ଗନାଟି ବସା, ଜାଇ ରକଡ଼ା, ଆଉ କ'ଣ ଯେ ବାଡ଼ୁକୁଣ ଗାଧପଦ ସବୁ ପୁଅକୁ ହେଇଗଲା, ସବୁ କାମ ସରିଲା। ପାଟୁ ଆମର ସରିଲା ଏବେ ବାହାଘରର, ପାଟୁ ବସି ବାରାତ ବାଟରେ ପାଟୁ ପୁଣି ଏବେ ରେଡ଼ି ହେଇକି ସବୁ ସଜବାଜ ହେଇପାରିବେ, ବାରାତ ବାହାରିବାକୁ ପଡ଼ିବ। ଆଉ ଏଇ ଯେ ମୋ ଛୋଟ ମୁଡ଼ିଶା କ୍ୟୁଟ୍ ସିଜାନ, ସେ ଆଜି ହେଇକି ଆସି ମାକୁଣ୍ଡି, ତାର ଟିକେ ଅବସ୍ଥା ନାହିଁ, ପୁରା ପତଳା ହେଇ ଝଡ଼ି କଣ୍ଟା ହେଇଗଲା ଖରାରେ ବୁଲି ବୁଲି, ସେ ହେଇଛି ମାକୁଣ୍ଡି ହେଇଛି ମାକୁଣ୍ଡି। ଆଶା
ଠାକୁର ମାନେ କାଇଁ ମନ୍ଦିର ଯେବେଠୁ ହେଇଛି ସେବେଠୁ ସେ ମାନେ ସେ ପଥର
ପଥର ସେଇଠି ଅଛି ହଁ ସେମିତି ଅଛି ବାପା ଥରେ କମ୍ପିଟିସନ ଏଥିରେ ଜିତିଲେ ଦି ଜଣ ଜିତିଲେ ଯେ କିନ୍ତୁ ତାଙ୍କୁ ଇଏ ଯେ କହିଲେ ଯେ ପାଞ୍ଚ ଟଙ୍କା ଦେବେ ବୋଲି ଦଉନାହାନ୍ତି ଠକିଦେଲେ ଏକୁଟିଆ ଚ୍ୟାଲେଞ୍ଜ ଥିଲା 5000 ଦି ଜଣ ଜିତିଲେ ଇଏ ଜିତିଲେ ଆଉ ତାଙ୍କ ଭାଇ ଜିତିଲେ ବଡ଼ ଭାଇ ସେଟା ଦଉନାହାନ୍ତି ନା ନା ପଇସାଟା ବହୁତ କଷ୍ଟ ରହୁଛି ନା ବାଜି ଲଗେଇଦେବେ ହେଲେ ପଇସା ଦେବେନି ବାକି ରଖି ବୁଲୁଛନ୍ତି ଏଇଟା ଏଇଟା ଭାଇଙ୍କର ସମ୍ପତ୍ତି ଏ ଭାଉଜଙ୍କର ସମ୍ପତ୍ତି ଆଉ ଏଇଟା ଭାଇଙ୍କର ସମ୍ପତ୍ତି ଦୁଇ ଜଣ ସମ୍ପତ୍ତି ମୋ ବେକେରେ ଓଳା ହେଇଛି ନେଇକି ପଳେଇ ପ୍ରିୟଙ୍କା ଗାନ୍ଧୀ ସାଇଡ଼ରେ ବୁଲୁଛନ୍ତି ହେଲା ଝିଅ ବିଧା ହେଉଛି ଏ ଝିଅ ଝିଅ ବିଧା ହେଇକି ଯାଉଛି ପୁଅ ତାକୁ ନେଇକି ରମଣଙ୍କର ବେଜିଏ ଆପଣ ଅଛନ୍ତି ତମେ କ'ଣ ବିଧା କରି ବୋଉକୁ ନେଇ ପଳଉଛୁ ଆମେ ଠିଆ ହେଇଛୁ ବୋଉକୁ ନେଇ ପଳଉଛୁ ଆମେ ଠିଆ ହେଇଛୁ ବାହାରେ ଆମ ଗାଡ଼ି ନବୁ ତାହେଲେ ସେ ଗାଡି ମିଶେଇକି ନେଇକି ଯିବ ମଝିରେ ରହିବ ମଝିରେ ଗାଡି ତ ରଞ୍ଜନ ଖୁସି ନା ନା ଲୁସି ଲୁସି ଏ ଲୁସି ଲୁସି ତ କାନ୍ଦିଆରେ ବ୍ୟସ୍ତ ହଉ କଣ କାହିଁ କାନ୍ଦୁଛୁ ଆମେ ସବୁ ଅଛୁ କାହିଁ କାନ୍ଦୁଛୁ ଘରୁ ତୁ କାନ୍ଦି ନଥିଲୁ ମୁଁ ଆଇଲା ବେଶୀ କାନ୍ଦୁଥିଲି ବାହାଘର ବେଳେ ମୁଁ ବହୁତ କାନ୍ଦେ ଏ ପିଲାକୁ ଦେଖିଲା ତ ମୁଁ ଆଉ କାନ୍ଦୁ ମତେ ବୁଝେଇ ଦିଅନ୍ତି ହେଲା ତମେ କିଛି କହିବାକୁ ଚାହୁଁଛୁ କି କହିବ ବାହାଘର ଫାଗର ସରିଲା ବିଦା ବିଦି ହେଲା ଏବେ ମୋ ବ୍ଲଗ୍ଟେ ଏତିକି ରହୁଛି ବଡ଼ କହୁଛି ବ୍ଲଗ୍ଟେ ଭଲଛି ପ୍ଲିଜ୍ ବ୍ଲଗ୍ଟେ ଲାଇକ୍ କରିଦିଅନ୍ତୁ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟେକ୍ କେୟାର